ପାଖରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ। ବାସ୍ ଆପଣ ଜାଣିସାରିବେଣି, କିଛି ଖୋଲା କଥା ହେବା, ଅଳ୍ପ ସମୟ ନେବା। ସାର୍ ବ୍ୟସ୍ତ ଅଛନ୍ତି। ସାର୍ ନମସ୍କାର। ସାର୍ ଗୋଟେ ଜିନିଷ ମୋତେ ପ୍ରଥମ ପଚାରିବି, ଆପଣ ଯେତେବେଳେ ବିଜେଡ଼ି ଛାଡ଼ିଲେ ବିଜେପିରେ ଯୋଗ ଦେଲେ ପ୍ରଥମ ଦିନ କହିଲେ ଲେଖା ଛିଣ୍ଡେଇ ଦେବା, ଟିକେ ମୁଁ ବୁଝିବାକୁ ଚାହୁଁଛି। ବାସ୍ ଓଡ଼ିଶାବାସୀ ବୁଝିବେ ମୁଁ ବୁଝୁନି। ସାର୍ ହସିବେ, ଠିକ୍ ଅଛି, ଆମେ ତାଙ୍କଠୁ କଥା ନେବା, ଏଥର ଲେଖା ଛିଣ୍ଡେଇ ଦେବା। ଏଇଟା ଛିଡ଼େଇଦେବ ମାନେ ବିଜେଡ଼ିଟା ଓଡ଼ିଶାରେ ଆଉଟ୍ କରିଦେବା ଆଉ, ସେତେକ ଆଉ କିଛି। ବିଜେଡ଼ି ରହିଲେ ଓଡ଼ିଶା ଲୋକ ନ୍ୟାୟ ପାଉନାହାନ୍ତି, ସେଥିପାଇଁ ଲେଖାଟା ଏଇ ଇଲେକ୍ସନ୍ରେ ଛିଡ଼େଇବି, ଏ କଥା କହିଥିଲି। ଠିକ୍ ଅଛି ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଅଳ୍ପ ସମୟ ନେବା, ଅଧିକା କଥା ହେବାନି ରହିବ। ସାର୍ ନିଜେ ବିଜେଡ଼ିରେ ଥିଲେ, ବରିଷ୍ଠ ମନ୍ତ୍ରୀ ବି ଥିଲେ, ଗଞ୍ଜାମର ଟୋଟାଲ ଜିଲ୍ଲାର ଦାୟିତ୍ୱ ନେଇଥିଲେ। ସାର୍ ବିଜେଡ଼ିର ବହୁତ ଗୁମର ଜାଣିଛନ୍ତି, କିଛି ଯଦି କହିବେ ଓଡ଼ିଶା ଆସି ଜାଣିବେ। ସାର୍ ପଚାରୁଛି, କିଛି ଯଦି କହିବେ ଓଡ଼ିଶା ଜାଣିବେ ନିଶ୍ଚୟ, ଖୋଲାଖୋଲି କରି କହିବେ। ଖୋଲାଖୋଲିଲେ ସବୁବେଳେ ଏତେ ଖୋଲାଖୋଲି ଦେହଟା ଭଲ ରହିବ, ଥିଲେ ଭଲ ରହିବ। ବର୍ତ୍ତମାନ ଆପଣ ବିଜେପିରେ ଜଏନ୍ କଲେ, ପର ଷ୍ଟେପ୍ କ'ଣ ହେବ? ଆପଣ ରାଜନୀତି ଇଲେକ୍ସନ୍ରେ ଲଢ଼ିବେ ନା ଖାଲି ବିଜେପି ପାଇଁ କାମ କରିବେ, ନା ପାର୍ଟି ଯାହା ଡିସିସନ୍ ହେବ? ପାର୍ଟି ଡିସାଇଡ୍ କରିବେ ନା, ଆମେ ସମସ୍ତେ ନୂଆ ପାର୍ଟି ଜଏନ୍ କରିବେ, ତାଙ୍କର ଶୃଙ୍ଖଳା ଅଛି, ପାର୍ଟି କମିଟି ଅଛି, ସେଣ୍ଟ୍ରାଲ ଲିଡରସିପ୍ ସବୁ ନ୍ୟାସନାଲ ଏଜେଣ୍ଡାରେ କାମ କରୁଛନ୍ତି। ଆମେ ନୂଆରେ ଜଏନ୍ କରିଲେ ଏମାନେ ସେମାନେ ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଏତିକି ତ ଭଲ କହିପାରି ଯେ ମୋତେ ସେମାନେ ଗ୍ରହଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁ କାମ ଦେବେ, ଯେଉଁ ଦାୟିତ୍ୱ ଦେବେ କାମ କରିବେ। ବର୍ତ୍ତମାନ ସାର୍ ଘରେ ଅଛନ୍ତି, ଶାନ୍ତ ଜୀବନ, ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କୁ? ତ ବହୁତ ଭଲରେ ଅଛି, ଯେଉଁ ଏମାନଙ୍କୁ ଯେଉଁଦିନ ବହିଷ୍କାର କଲା ଦିନରୁ ତ ମୁଁ ଭଲ ଅଛି, ମୁକ୍ତି ଅଛି, ଶାନ୍ତି ଅଛି, ପ୍ରୋଗ୍ରେସ୍ କରିଛି, ନୂଆ ପରିଚୟ ସୃଷ୍ଟି କରିପାରିଛି, ଆଉ ତାଙ୍କର ଆକ୍ସନ୍ ଇଜ୍ ଏ ବ୍ଲେସିଂ ଇନ୍ ଡିସଗାଇଜ୍। ଓଡ଼ିଶାବାସୀ ଗୋପାଳପୁରବାସୀଙ୍କୁ କ'ଣ ସନ୍ଦେଶ ଦେବେ? ଗୋପାଳପୁର ହାତ ମାରିଛନ୍ତି ନା, ହିଞ୍ଜିଲି ଫିନିଶ ପକ୍କା ପକ୍କା। ଗଞ୍ଜାମ ଜିଲ୍ଲା ଗୋପାଳପୁର ମିନ୍ସ ଗଞ୍ଜାମ, ଗୋପାଳପୁର ମିନ୍ସ ହିଞ୍ଜିଲି। ଗୋପାଳପୁର ହାତ ମାରିଛନ୍ତି ନା, ତାଙ୍କେ ଡିଷ୍ଟର୍ବ କରିଛନ୍ତି। ଓନ୍ଲି ଅରେଞ୍ଜ ୱିଲ୍ ସି, ଅରେଞ୍ଜ ଅରେଞ୍ଜ, ଏ ଗ୍ରୀନ୍ ଫ୍ରିନ୍ କିଛି ନଦିବ। ଫ୍ରମ୍ ଭଞ୍ଜନଗରଠୁ ଆରମ୍ଭ କରି ଖଲ୍ଲିକୋଟ ପର୍ଯ୍ୟନ୍ତ, ଗୋପାଳପୁରଠୁ ଆରମ୍ଭ କରି ପୋଲସରା ପର୍ଯ୍ୟନ୍ତ କେଉଁଠି କିଛି ନଦିବ। ଖୋଲାଖୋଲି ଚ୍ୟାଲେଞ୍ଜ, ପୁରା ଓପନ୍ ଟୁ ଓପନ୍, ଆଉ ପୁରା ଓପନ୍। ଆଉ ଠିକ୍ ଅଛି ସାର୍ଙ୍କର ତ ଶୁଣିଲେ, ଆଉ କିଛି ପଚାରିବା? ଅଳ୍ପ ପଚାରିବା, ଅଳ୍ପ ଅଳ୍ପ ତ ବହୁତ ହେଇଗଲାଣି। ନାଇଁ ବହୁତ ସାର୍ ଶୁଣନ୍ତୁ, ମୁଁ ବା ମୂଳରୁ କହିଥିଲି, ସାର୍ ଯେତେବେଳେ ଆରମ୍ଭ କରନ୍ତି ସମସ୍ତେ ଶୁଣିବାକୁ ଚାହାନ୍ତି, ସାର୍ଙ୍କ କଥାରେ ମୂଲ୍ୟ ଅଛି, ଗୋଟେ ଗୋଟେ କଥାରେ ପଏଣ୍ଟରେ ମୂଲ୍ୟ ଅଛି। ସାର୍ ଯେହେତୁ ବିଜେଡ଼ି ପାର୍ଟିରେ ଥିଲେ, ବର୍ତ୍ତମାନ ଛାଡ଼ିଛନ୍ତି, ବରିଷ୍ଠ ମନ୍ତ୍ରୀ ଥିଲେ, ବହୁତ ବହୁତ ସେ ଜାଣିଛନ୍ତି, ବହୁତ ଶିଖିଛନ୍ତି। ଖୋଲାଖୋଲି ପଚାରିବା, କୌଣସି କଥା ରଖିବାର ନାହିଁ, କି କୌଣସି ନେଗେଟିଭ ପ୍ରଶ୍ନ ନାହିଁ, କି ପଜିଟିଭ, ଯାହା ହେବ ସତ୍ୟ ସତ୍ୟର ସାମ୍ନା। କାହିଁକି ଆମେ ସବୁବେଳେ ଜାଣିଛେ ଏଇଟା ଓଡ଼ିଶା, ଓଡ଼ିଶା ମାଟି, ଓଡ଼ିଆ, ଆମେ ଗର୍ବିତ ଯେ ଓଡ଼ିଆ, ଓଡ଼ିଶାର ଜନ୍ମ ହେଇଛୁ, ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ବାରି ଓଡ଼ିଆ। ସାର୍ଙ୍କୁ ପଚାରିବା, ଆପଣଙ୍କୁ ଓଡ଼ିଶା ଶାସନ ଭଲ ଲାଗୁଛି ନା ବାହାର ଶାସନ ଭଲ ଲାଗୁଛି? ପୁରା ଖୋଲାଖୋଲି, ଓଡ଼ିଶା ଶାସନ ଆଉ ବାହାର ଶାସନ, ଆପଣ ମୋ ଇସାରା ବୁଝିସାରିବେଣି? ଏମିତି ଇସାରାରେ କହିଲେ ହବ କି? ତମେ ଯେ ସ୍ପଷ୍ଟ ପ୍ରଶ୍ନଟା ସ୍ପଷ୍ଟ କରିପାରୁନ, ପ୍ରଶ୍ନ ଆପଣଙ୍କୁ କହିଦେଲି, ଏଇଟା କି କଥା ହବ, ଏଇଟା ଦୁର୍ବଳିଆ କଥା। ଠିକ୍ ଅଛି, ସ୍ପଷ୍ଟ ସ୍ପଷ୍ଟ ହେଲେ ଏକା ଉତ୍ତର ସ୍ପଷ୍ଟ ହେଲା। ଠିକ୍ ଅଛି, ବିଜେପି ଗଭର୍ଣ୍ଣମେଣ୍ଟରେ ଆମକୁ ଶାସନ ବର୍ତ୍ତମାନ କରୁଛି କିଏ? ବିଜେପି ଗଭର୍ଣ୍ଣମେଣ୍ଟ ନବୀନ ବାବୁ ନା? ନବୀନ ବାବୁ ତ ଆମେ ଦେଖୁନୁ, କ'ଣ ସେ ମିଟିଂ ଆଟେଣ୍ଡ ନାହିଁ, କିଛି ନାହିଁ, ନବୀନ ବାବୁ ତମେ ଚିହ୍ନି ନା? ଆଉ ସେଟା ତ ଆପଣ ମୋର ଜାଣିବା ଚାହୁଁଛନ୍ତି, ଆପଣ ଚିହ୍ନିଛନ୍ତି ଅଧିକା, ନବୀନ ବାବୁ ପାଖେ କାମ କରୁଛି ମୁଁ ଜାଣିନି। ବାସ୍ କୁହନ୍ତୁ, ନବୀନ ବାବୁ ଶାସନ କରୁଛନ୍ତି, ଏ ଯେଉଁ ପ୍ରଚାର ପ୍ରସାର ଆମର ଗଣମାଧ୍ୟମର ମିଡ଼ିଆ ମିଡ଼ିଆ ହଉ ଆଉ ଆମର ସାଧାରଣ ଜନତା ହୁଅନ୍ତୁ, ଯେଉଁ କଥା ଭାବୁଛନ୍ତି, ଯାହାକୁ ଦେଖିକି ଭାବୁଛ ଯେ ସିଏ ଅପରେଟ୍ କରୁଛି, ଅପରେଟ୍ କରିବାର ଅର୍ଥ ଯେ ତା'ର କିଛି ଭୁଲ ନୁହଁ, ତା'ର ଯେତିକି ଭୁଲ ବି ଅଛି, ନବୀନ ବାବୁଙ୍କର ଯେଉଁ ଭୁଲ ଅଛି, କ୍ୟାବିନେଟ୍ ମିନିଷ୍ଟର୍ମାନେ ଆର୍ ମୋର୍ ରେସ୍ପନ୍ସିବଲ୍, MLA ସିନିୟର୍ ଲିଡର୍ସ ଆର୍ ମୋର୍ ରେସ୍ପନ୍ସିବଲ୍, ପାର୍ଟି ଷ୍ଟେଟ୍ କମିଟି ଇଜ୍ ମୋର୍ ରେସ୍ପନ୍ସିବଲ୍, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଆର୍ ମୋର୍ ରେସ୍ପନ୍ସିବଲ୍। ସେମାନେ ପୁରା ସବୁ ମାନେ କ'ଣ ସମର୍ପଣ, ସମର୍ପଣରେ ସଫଳତା, ସମର୍ପଣ ହୋଇଛନ୍ତି, କିଛି ସଫଳତା ପାଉଛନ୍ତି, କିନ୍ତୁ ଯାହାର ପାଖରେ ସପୋଜ୍ ମୀନକେତନ ବାବୁ, ସପୋଜ୍ ୟୁ ଆର୍ ଆପଏଣ୍ଟେଡ୍ ଏ ପ୍ରାଇଭେଟ୍ ସେକ୍ରେଟେରୀ ଟୁ ଚିଫ୍ ମିନିଷ୍ଟର୍, ଓକେ, ଦି ଚିଫ୍ ମିନିଷ୍ଟର୍ ୱିଲ୍ ଟେକ୍ ୱାନ୍ କଲ୍,
the ex is replacing Sri Minaketana Jena as my privacy. It's taking 1 second. It is a decision of the chief minister which runs the government. So why you blame that boy? Cabinet, what are the Odisha cabinet is doing? What are the senior leaders are doing? What is the party stand? What is the party stance? Everybody is wrong, then he is right. आमे जो कहल ओडिया आमे बहुत बढ़िया बढ़िया भितर के मजे कहना बहुत बढ़िया बीजेडी भितर अच्छी समस्या से समस्या समाधान हेले ओडिशावासी भी भल पाइबे आमे तो बीजेपी रे जॉइन करले ऑरेंजटा सुंदर अच्छी स्वाद अच्छी विटामिन सी मिलूँ आमला कलरटा कमला महालक्ष्मी कमला मैंने महालक्ष्मी कमल सिंह रही सो कमले कमलाटा जो सुंदर अच्छी ओडिशार माँ भी आरवार मानकूर जातिर समस्त को मोर अनुरोध एथर कमला कमले बीजेडी जो बैग बटन छाड़ी कल देखु जड़े गाड़ी पचर तो छेली बांधी रात नौला मुझे भिड देखे बर्तमान मुझे भिड देखे बाहर अच्छी आम सार चाउल मुझे सब कर दूसरी चाउल फ्री दी टाँग बर्तमान पूरा मांगा फ्री कह ସିଏ 10 ବର୍ଷ 15 ବର୍ଷ ମାରିଦେଇଛି ଆଚ୍ଛା ଏମିତି ଦେବା ମାରିଦେଇଛନ୍ତି ଓଡ଼ିଶା ଲୋକଙ୍କୁ ବୁଝେଇବା ପାଇଁ କାହିଁକିନା ମନମୋହନ ସିଂଟା ଜେଣ୍ଟଲମ୍ୟାନ୍ଟା ସେ ଭିତରେ ପଶିଲେନି ମୋଦି ଯେ ମୋଦି ଆରେ ସୂତ୍ର କେସା ହେ କାମ କିସ୍କା ହେ ମନ୍ତ୍ର କିସ୍କା ହେ ଫଲ କିସ୍କା ହେ ସୋ ମାଡ଼ଟା ଦେଖେଇଲେ ସମସ୍ତଙ୍କୁ ଫ୍ରି ଆଚ୍ଛା ଚାଉଳଟା ଯେତେବେଳେ ଫ୍ରି ହେଇଗଲା ଭାଇ ମୋର ସାନ ଭାଇ ଚିନ୍ତା କଲା ସାର୍ ତ ଏତେ ହଠାତ୍ ମୁଣ୍ଡରେ ଏତେ ପଶିବନି କହିଲା ଆମେ ସାର୍ କାମ କରିବା ଝୁଟୁଟାକୁ ପ୍ରମୋଟ୍ କରିଦେବା ସାର୍ 10 ଟଙ୍କା ଝୁଟୁ ଦେଇଗଲା 20 ଟଙ୍କା ଦେଇଗଲେ ଲୋକ ଭାବି ଆପଣ ଫଟୋଟା ରହିଯିବ ଓଡ଼ିଶା ସରକାର ଗ୍ରୀନ୍ କଲର୍ଟା ହେଇଗଲେ ସଂକଟ ଲଗେଇଦେବ ଲୋକ ଭାବି ଆମେ ଦେଇଛନ୍ତି ସାର୍ ଲୋକ ଆଗ ସବୁ ଭାବୁଛି ଉର୍ଲା ଓଡ଼ିଆ ଓଡ଼ିଆ ଉର୍ଲା ଭାବି କରିଦେଇଛି ଓଡ଼ିଆ କେତେ ଆଡ଼ଭାନ୍ସ ଅଛି ସେ ଜାଣିନି ଯେଉଁ ମାଡ଼ଟା ଦେବେ 2024ରେ ତ ବନ୍ଧୁ ଆଜି ଆମ ପାଖରେ ଥିଲେ ପ୍ରଦୀପ ପାଣିଗ୍ରାହୀ ମନ ଖୋଲି କଥା ହେଲେ ବାସ୍ ପ୍ରଦୀପ ମାନେ ଯାହା କହିଲେ ବିଚାର କରି ଆପଣ ଉତ୍ତର ଦେବେ ଆପଣମାନେ ରହୁଛି କ୍ୟାମେରା ପର୍ସନ ଅବଦୁଲ ସତର୍କ ସହ ମିନୋଜ ରଞ୍ଜନ ଏସିଆ ନ୍ୟୁଜ୍।